ତ ଏଇଠି ଦେଖିପାରୁଛନ୍ତି ଫାଇନାଲି ଆମର ଯୋଉ ସିନ୍ଦୁର ଖେଳ ଆରମ୍ଭ ହେଇଯାଇଛି, ତ ମା ମାନେ ଏଇଠି ସିନ୍ଦୁର ଖେଳ ମାନେ ଆରମ୍ଭ କରିସାରିଛନ୍ତି। ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ୱେଲକମ୍ କରୁଛି। ତ ଫାଇନାଲି ମୁଁ ଦେଖିପାରୁଛନ୍ତି ମୁଁ ବର୍ତ୍ତମାନ ରେଡ଼ି ହେଇସାରିଛି, ବର୍ତ୍ତମାନ ଯିବି ଅଶୋକନଗର, କାହିଁକିନା ଅଶୋକନଗରରେ ଆମର ଯେଉଁ କାଳିବରୀ ପୂଜା ସମିତି ଅଛି, ତ ସେଠି ସ୍ତ୍ରୀ ଲୋକମାନେ କେମିତି ଆମର ଯେଉଁ ସିନ୍ଦୁର ଖେଳ ହୁଏ, ତ ସିଏ ଗୋଟେ ପରମ୍ପରା ଅଛି, ତ ସିନ୍ଦୁର ଖେଳ କେମିତି ହୁଏ ତ ମୁଁ ଗଲେ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ବର୍ତ୍ତମାନ ମୁଁ ତ ବାହାରିଲି, ତାହେଲେ ଚାଲନ୍ତୁ ଡେରି ନକରି ବର୍ତ୍ତମାନ ଅଶୋକନଗର ଯିବା, ସେଠି ଦେଖିବା ଯେ କେମିତି ସିନ୍ଦୁର ଖେଳ ହେଉଛି, କେମିତି ସେମାନେ ମଜାମସ୍ତି କରୁଛନ୍ତି। ତ ସବୁ ବ୍ଲଗ୍ ମାଧ୍ୟମରେ ଦେଖିବେ, ଆପଣମାନେ ଏମିତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବ୍ଲଗ୍ ଦେଖନ୍ତୁ, ସବୁକି ଜାଣିପାରିବେ। ତାହେଲେ ଡେରି ନକରି ଚାଲନ୍ତୁ ଯିବା ବର୍ତ୍ତମାନ ଅଶୋକନଗର, ସେଠି ପହଞ୍ଚିଲେ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖିବି। ତାହେଲେ ଚାଲନ୍ତୁ ବର୍ତ୍ତମାନ ଅଶୋକନଗର ଯିବା। ତ ଫ୍ରେଣ୍ଡସ୍, ତ ମୁଁ ଫାଇନାଲି ଅଶୋକନଗରରେ ଆସି ପହଞ୍ଚି ଯାଇଛି। ତ ଆପଣମାନେ ଦେଖିପାରୁଛନ୍ତି ଏଠି ଆମର ମା ମାନେ ସମସ୍ତେ ଲାଇନ୍ରେ ଛିଡ଼ା ହେଇଛନ୍ତି, କାହିଁକିନା ତ ଲାଇନ୍ରେ ଛିଡ଼ା ହେଇଛନ୍ତି, ତ ଯିବେ ଠାକୁର ମାଆଙ୍କ ପାଖକୁ, ମାଆଙ୍କୁ ଯାଇ ପୂଜା ଅର୍ଚ୍ଚନା କରିବେ, କରିସାରିଲା ପରେ ତ ବାକି ତାଙ୍କର ଯେଉଁ ସିନ୍ଦୁର ଖେଳ ଅଛି ହବ। ତ ଦେଖିପାରୁଛନ୍ତି ଏଇଠି ସମସ୍ତେ ମା ମାନେ ଏଠି ଲାଇନ୍ରେ ଛିଡ଼ା ହେଇଛନ୍ତି, ତ ତାପରେ ଯିବେ ମାଆଙ୍କୁ ପୂଜା କରିବା ପାଇଁକା। ତ ଏଇଠି ମାଆଙ୍କୁ ପୂଜା କରିବା ପାଇଁକା ତ ସମସ୍ତେ ଯାଉଛନ୍ତି, କାହିଁକିନା ମାଆଙ୍କ ଚାରିପଟରେ ସେମାନେ ମାନେ ପରିକ୍ରମା କରିସାରିଲା ପରେ ତ ସେମାନେ ମାଆଙ୍କୁ ପୂଜା କରିବେ, ପୂଜା କରିସାରିଲା ପରେ ହିଁ ଯାଇକିରି ଆମର ସିନ୍ଦୁର ଖେଳ ହେବ। ତ ଏଇଠି ଦେଖିପାରୁଛନ୍ତି ମାଆ ମାନେ ଜଣେ ଜଣେ କିରି ଯାଉଛନ୍ତି, ତ ମାଆଙ୍କୁ ବର୍ତ୍ତମାନ ପୂଜା କରିବେ, ପୂଜା କରିସାରିଲା ପରେ ହିଁ ଯାଇକିରି ଯାହା ରଙ୍ଗ ଖେଳ ହେବ କି ସିନ୍ଦୁର ଖେଳ ଯାହା ବି ହବା କଥା ସେଇଟା ହବ। ତ ଆପଣମାନେ ତ ଦେଖିପାରୁଛନ୍ତି କେତେ ମାଆଙ୍କର ମୂର୍ତ୍ତି କେତେ ବଢ଼ିଆ ସେ ହେଇଛି, ଆଉ ମାଆ ମାନେ ସମସ୍ତେ ଯାଉଛନ୍ତି କି ଏଇଠି ମାଆ ମାନେ ସମସ୍ତେ ପୂଜା କରିବେ। ତ ଏଇଠି ମାଆ ମାନେ ସମସ୍ତେ ଉପରକୁ ଗଲେଣି, ତ ଆପଣମାନେ ଦେଖିପାରୁଛନ୍ତି କି ବର୍ତ୍ତମାନ ମାଆଙ୍କୁ ପୂଜା କରିବେ। ତ ଏଇଠି ମାନେ ପୂଜା ବି ଆରମ୍ଭ ହୋଇଯାଇଛି, ତ ଦେଖିପାରୁଛନ୍ତି ତ ମାଆଙ୍କୁ ସେମାନେ ଧୂପ ଦୀପ ସେମାନେ ସବୁ ଦେଇକିରି ମାଆଙ୍କୁ ପୂଜା କରିବେ, ତାପରେ ଯାଇକିରି ତ ଏଇଠି ଦେଖିପାରୁଛନ୍ତି ଏଇଠି ମାଆଙ୍କୁ ଦୀପ ବି ଦିଆହେଉଛି, ତ ଧୂପ ଦୀପ ସବୁ ଦେଇସାରିଲା ପରେ ତାପରେ ଯାଇକିରି ଆମର ଯେଉଁ ପରମ୍ପରା ଅଛି କି ଯେଉଁ ସିନ୍ଦୁର ଖେଳ, ତ ସେଇ ସିନ୍ଦୁର ଖେଳଟା ବି ହେବ। ତ ସେଇ ସିନ୍ଦୁର ଖେଳଟା ହିଁ ମାନେ ସବୁଠୁ ଇମ୍ପୋର୍ଟାଣ୍ଟ। ତ ଏଇଠି ଦେଖିପାରୁଛନ୍ତି ସମସ୍ତେ ତ ପୂଜା ସରିବା ପରେ ତ ଏଇଠି ମାନେ ସବୁ ଗୋଟେ ଗୋଟେ ମାଆଙ୍କୁ ସବୁ ପୂଜା କରୁଛନ୍ତି। ତ ଏଇଠି ସବୁ ମାଆ ମାନେ ତ ଏଠି ବାକି ମାଆ ମାନେ ସବୁ ତଳେ ଅଛନ୍ତି, ଏଇଠି କିଛିଟା ମାଆ ମାନେ ଆଗ ଆସି ପୂଜା କରୁଛନ୍ତି, ତ ପୂଜା କରିସାରିଲା ପରେ ହିଁ ତାପରେ ଯାଇକି ସିନ୍ଦୁର ଖେଳ ହେବ। ତ ଏଇଠି ମାଆଙ୍କୁ ପୂଜା କରାଯାଉଛି, ତ ଆପଣମାନେ ଦେଖିପାରୁଛନ୍ତି କେତେ ମାନେ ଯେଉଁ ବାଜା ବାଜୁଛି, ତ ଏଇଠି ଆମର ଦେଖିପାରୁଛନ୍ତି ଢୋଲ ଫୋଲ ସବୁ ବାଜୁଛି, ତ କେତେ ବଢ଼ିଆ ସେ ଏନ୍ଜୟ କରୁଛନ୍ତି, ତ ମୁଁ ବି ଆସିକିରି ଏନ୍ଜୟ କଲି। ତ ଆପଣମାନେ ଯଦି କେବେ ବି ସୁଯୋଗ ପାଇବେ ତ କେବେ ଆସିବେ, ଆସିଲେ ଦେଖିବେ କି କେମିତି ସିନ୍ଦୁର ଖେଳ ହୁଏ, କେମିତି କ'ଣ ହୁଏ, କେମିତି ମଜାମସ୍ତି ହୁଏ। ତ ଏଠି ଢୋଲ ଫୁଲ ବାଜିକି ପୁରା ମାନେ ମାନେ ଅଲଗା ପ୍ରକାର ସେଠି କରାଯାଏ। ତ ଏଠି ପାନ ବି ରଖାହେଇଛି, କାରଣ ପାନ ଫାନ ବି ଯେଉଁ ଖାଇବା ପାଇଁକା, ତ ଏଠି ଦେଖିପାରୁଛନ୍ତି ପାନ ଥାଳିରେ ଥୁଆ ହେଇଛି। ତ ଏଇଠି ଦେଖିପାରୁଛନ୍ତି ଫାଇନାଲି ଆମର ଯେଉଁ ସିନ୍ଦୁର ଖେଳ ଆରମ୍ଭ ହେଇଯାଇଛି, ତ ମାଆ ମାନେ ଏଇଠି ସିନ୍ଦୁର ଖେଳ ମାନେ ଆରମ୍ଭ କରିସାରିଛନ୍ତି, ତ ଦେଖିପାରୁଛନ୍ତି ତ ଏଠି ସିନ୍ଦୁର ଖେଳ ତ ଆରମ୍ଭ ହେଇଯାଇଛି। ଏମିତି ସିନ୍ଦୁର ଖେଳରେ ମଜାମସ୍ତି ହୁଏ, ସବୁ ଏମିତି ହିଁ ହୁଏ। ତ ଏଠି ପୂଜା ପର୍ବରେ ଯେଉଁ ଆମର ଦୁର୍ଗା ମାଆଙ୍କ ଦୁର୍ଗା ପୂଜାରେ ତ ଏମିତି ସିନ୍ଦୁର ଖେଳ ହୁଏ। ତ ଆପଣମାନଙ୍କୁ ତ ଦେଖେଇଲି କି କେମିତି ସିନ୍ଦୁର ଖେଳ ହୁଏ, କେମିତି କ'ଣ ହୁଏ। ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନକୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ତ ଆପଣମାନେ ଭିଡ଼ିଓଟି ଦେଖିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ହଁ ଆପଣଙ୍କ ମତାମତ ଦେବାକୁ ଭୁଲିବେନି, କାହିଁକିନା ଆପଣଙ୍କ ମତାମତ ହିଁ ଆମକୁ ପ୍ରୋତ୍ସାହିତ କରିଥାଏ। ପୁଣି ଦେଖାହେବି ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଲଭ୍ ୟୁ, ଜୟ ଜଗନ୍ନାଥ।